Hello friends, welcome back to my mini vlog। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ଆଜି ପ୍ରଥମେ ଅଣ୍ଡା ବଏଲ୍ କରିବା ପାଇଁ ରଖିଦେଇଥିଲି। ତାପରେ ଭଜା ବନେଇଥିଲି। ଭଜା ବନେଇ ସାରିଲା ପରେ ହଜବେଣ୍ଡଙ୍କ ପ୍ରୋଟିନ୍ ପାଇଁ ବନେଇଥିଲି ସ୍ପ୍ରାଉଟ୍ସ। ଏଇଠି ଅଣ୍ଡା ବଏଲ୍ ହେଇଯାଇଥିଲା, ତ ସେଇଥିପାଇଁ ହଜବେଣ୍ଡଙ୍କୁ କହିଥିଲି, ନିଅ, ଅଣ୍ଡାର ଚୋପା ଛଡ଼ାଅ। କ'ଣ ହେଇଛି ଜାଣି ହଜବେଣ୍ଡ ଏବେ ଡେଲି ଅଫିସରୁ ଆସିଲା ବେଳେ ପାଇନାପଲ୍ ନେଇକି ଆସୁଛନ୍ତି। ତାକୁ ତ କାଟିକି ନଦେଲେ ସାର୍ ଖାଇବେନି, ତ ସେଇଥିପାଇଁ ବ୍ରେକଫାଷ୍ଟରେ ଆଡ଼୍ କରିଦେଲି ପାଇନାପଲ୍। ଆଜି ଥିଲା ପାଇନାପଲ୍, ଅଣ୍ଡା ସିଝା, କଦଳୀ, ସ୍ପ୍ରାଉଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ। ଏସବୁ ନେଇ ତାଙ୍କୁ ଦେଇଦେଲି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ମୋତେ ଏସବୁ ଖାଇବା ପାଇଁ ଇଚ୍ଛା ନଥିଲା, ତ ମୁଁ ମୋ ପାଇଁ ବନେଇଥିଲି ରୁଟି, ଭଜା ଆଉ ପାଇନାପଲ୍। ପାଇନାପଲ୍ର ଟେଷ୍ଟ ସତରେ ବହୁତ ହି ବଢ଼ିଆ ଥିଲା, ବହୁତ ମିଠା ଥିଲା। ତାପରେ ଏସବୁ ଖାଇସାରିକି ଆମେ ଚାଲି ଯାଇଥିଲୁ ମାର୍କେଟ, କାହିଁକି ନା ଆଜି ନନଭେଜ୍ ବନେଇବାର ବାର ଥିଲା। ତ ଯାଇଥିଲୁ କିଛି ନେଇକି ଆସିବା ପାଇଁ। ବହୁତ ଦିନ ହେଲା ଚିଙ୍ଗୁଡ଼ି ହେଇନଥିଲା, ତ ଭାବିଲୁ ଚିଙ୍ଗୁଡ଼ି ନେଇକି ଆସିବୁ। ତ ଚିଙ୍ଗୁଡ଼ି ନେଇକି ଆସିଲା ପରେ ତାକୁ ଭଲସେ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଚିଙ୍ଗୁଡ଼ି ପାଇଁ ଯାହା ସବୁ ଦରକାର ଥିଲା, ସେସବୁ କାଟି ନେଇଥିଲି। ଯେହେତୁ ଆଜି ଏତେ ଦିନ ପରେ ଚିଙ୍ଗୁଡ଼ି ବନା ହେଉଛି, ତ ହଜବେଣ୍ଡ ପୁରା ଏକ୍ସାଇଟେଡ଼, କାହିଁକିନା ତାଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏପଟେ ସବୁ ଚିଙ୍ଗୁଡ଼ି ପାଇଁ ଯାହା ଦରକାର, ସେସବୁ କଟାକଟି ସରିଯାଇଥିଲା। ତ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଚିଙ୍ଗୁଡ଼ି ସବୁକୁ ନାଲି ନାଲି କରି ଭାଜି ନେଇଥିଲି। ମସଲା ଏଇଠି ମୋର ଅଲମୋଷ୍ଟ କଷା ହେଇସାରିଥିଲା। ତ ସେଇ ଭିତରେ ଆସିକି ହଜବେଣ୍ଡ ପହଞ୍ଚିଗଲେ। କହିଲେ କି ତାଙ୍କୁ ଗରମା ଗରମ ଚିଙ୍ଗୁଡ଼ି ଛଣା ଖାଇବାର ଅଛି। ତ ସେଥିରୁ ତାଙ୍କୁ ଦୁଇ ତିନି ପିସ୍ ଦେଇଦେଲି ଖାଇବା ପାଇଁ। ଏସବୁ ଖାଇସାରିଲା ପରେ ମୋର ତରକାରୀ ମଧ୍ୟ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, କେତେ ୟମି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ବାସ୍ନା ତ ବହୁତ ବଢ଼ିଆ ହେଉଥିଲା। ଯେହେତୁ ପତିଦେବଙ୍କର ଫେଭରେଟ୍ ଜିନିଷଟି ହେଇଛି, ତ ଲଞ୍ଚ ଟାଇମ୍ ନ ହେବା ପୂର୍ବରୁ କହୁଛନ୍ତି, ବାଢ଼, ଖାଇଦେବ। ତ ତାଙ୍କ ପାଇଁ ମୁଁ ବାଢ଼ିଥିଲି ଉଷୁନା ଭାତ, ଭଜା, ଚିଙ୍ଗୁଡ଼ି ଆଳୁର ଝୋଳ ଆଉ କାକୁଡ଼ି। ଏସବୁର କମ୍ବିନେସନ୍ ତ ବହୁତ ହି ବଢ଼ିଆ ଥିଲା। ତାପରେ ବାଢ଼ିକି ନେଇକି ଦେଇଦେଲି ଖାଇବା ପାଇଁ। ଖାଇସାରିକି ତ ତାଙ୍କ ମନ ବହୁତ ହି ଖୁସି ହେଇଗଲା। ଖାଇବାର ବହୁତ ତାରିଫ ହେଲା, ବହୁତ ଟେଷ୍ଟି ହେଇଛି ମଧ୍ୟ କହିଥିଲେ। ଯେହେତୁ ମୁଁ ତାଙ୍କୁ ଆଜି ତାଙ୍କ ଫେଭରେଟ୍ ଜିନିଷ ଖାଇବା ପାଇଁ ଦେଇଥିଲି, ତ ସେ ଇଭିନିଂରେ ମୋତେ ନେଇଥିଲେ ବାହାରକୁ ଖାଇବା ପାଇଁ। ଏଇଠି ମୁଁ ଖାଇଥିଲି ଦୋସା ଆଉ ସିଏ ଅର୍ଡ଼ର କରିଥିଲେ ପାଓଭାଜି। ଏସବୁ ଖାଇସାରିଲା ପରେ ଫେରିଲୁ। ଫେରିଲା ବେଳକୁ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆଜିର ଡେଟି ଏହିପରି କଟିଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।